ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ପ୍ରଣାମ। ସମସ୍ତଙ୍କୁ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜି ଗୋଟେ ଭିଡ଼ିଓ ପଡ଼ିଥିଲା। ଆଜି ଦ୍ୱିତୀୟ ଦିନର ଆଲୋଚନା, ଠାକୁରଙ୍କ ଜୀବନର କିଛି ଅଂଶ ଆଲୋଚନା କରିବା। କିଛି ଅଂଶ କହିବାର କାରଣ ହେଉଛି ଏଇଆ ଯେ ଠାକୁରଙ୍କ ଜୀବନ ହେଉଛି ସମୁଦ୍ର, ମହାସମୁଦ୍ର। ତାକୁ ଆଲୋଚନା କେହି କରିପାରିବେନି। ଲେଖି ଚିରି ଏମିତି ଅନେକ ତାକୁ ସାରିଛନ୍ତି, କିନ୍ତୁ ସେ ଠାକୁରଙ୍କ ଜୀବନୀ ସେ ହେଇନି। ତେଣୁ ଇଏ ଠାକୁରଙ୍କ ଜୀବନୀ ହେଇପାରିବନି, ଏ ଠାକୁରଙ୍କ ଜୀବନର କିଛି ଅଂଶ। ହଉ, ଆରମ୍ଭ କରିବା ଆଜି। ଉତ୍ତରବଙ୍ଗ ପାବନା ସହରର 2.5 ମାଇଲ ପଶ୍ଚିମରେ ଛୋଟ ଗାଁଟେ ହିମାୟତପୁର। ଏ ଉତ୍ତରବଙ୍ଗ ପାବନା ସହରର 2.5 ମାଇଲ ପଶ୍ଚିମରେ ଛୋଟ ଗାଁ ହିମାୟତପୁର। ସେତେବେଳେ ସହତି ସଭ୍ୟତାର ସ୍ପର୍ଶ ସେଠାରେ ଲାଗିନାହିଁ। ଏକାନ୍ତ ଜନବିରଳ, କାଁ ଭାଁ ଛୋଟ ଚାଳଘର କେତୋଟି, କ୍ଷୁଦ୍ର ଗୁଳ୍ମଘେରା ବନରାଜିରେ ଆଚ୍ଛାଦିତ ଗାଁଟି। ମଝିରେ ମଝିରେ କେଉଁଠି କେମିତି ହିଂସ୍ର ଜନ୍ତୁମାନଙ୍କର ବସବାସ। ପ୍ରକୃତିରେ ସୁଷମା ଭରା ଏଇ ଗାଁରେ ଅଳ୍ପ କେତୋଟି ଘର ବ୍ରାହ୍ମଣ, ବୈଦ୍ୟ ଓ କାୟସ୍ଥ ବାସ କରନ୍ତି। ବାକି ସବୁ ଅନ୍ୟ ବର୍ଣ୍ଣର। ଚୋର, ଡକାୟତ ପ୍ରଭୃତି ଅସତ ଓ ଅଶିକ୍ଷିତ ଲୋକଙ୍କ ଦ୍ୱାରା ଗାଁଟି କୁଖ୍ୟାତ। ଦକ୍ଷିଣରେ ପଦ୍ମା ପ୍ରମତା ଦୁଇ କୂଳକୁ କେଉଁଠି ବା କୃଷି ଶିଳ୍ପ ବାଣିଜ୍ୟରେ ସମୃଦ୍ଧିଶାଳୀ କରି, କେଉଁଠି ବା ପ୍ଲାବିତ କରି, ଆଉ କେଉଁଠି ବା ଘନ ବନାନୀରେ ଆଚ୍ଛାଦିତ କରି ଉତ୍ତାଳ ତରଙ୍ଗ ଗର୍ଜନରେ ଛୁଟି ଚାଲିଛି ନିଜର ଗନ୍ତବ୍ୟ ପଥରେ। ଅଳ୍ପ ଦୂରରେ ଷ୍ଟିମର ଘାଟ ବାଜିତପୁର। ଉତ୍ତରରେ ଇଚ୍ଛାମତୀ ନଦୀ। ଇଚ୍ଛାମତୀ ଏଇଟା ଛୋଟ ନଦୀ। ଉତ୍ତରରେ ଇଚ୍ଛାମତୀ ନଦୀ। କୁଳୁକୁଳୁ ନାଦ, ସାବଲୀଳ ତାର ଗତି, ଶାନ୍ତ ତାର ପରିବେଶ। ଏଇ ଗାଁର ପ୍ରାଚୀନ ଐତିହ୍ୟମଣ୍ଡିତ ଆଭିଜାତ୍ୟ ଏକ ବ୍ରାହ୍ମଣ ପରିବାର। ଯେଉଁ ବ୍ରାହ୍ମଣ ପରିବାର କଥା ଆଲୋଚନା କରାଯାଇଥିଲା ଯେ ହେଉଛନ୍ତି ସେ ଯେଉଁ ଆମର ଠାକୁରଙ୍କର ପରିବାର, ଯେ କେତେ ପ୍ରଥମ ଅଧ୍ୟାୟରେ ଆଲୋଚନା କରାଯାଇଛି, କେତେ ଐତିହ୍ୟପୂର୍ଣ୍ଣ ପରିବାର। ସେଇ ପରିବାରରେ ରାମେନ୍ଦ୍ର, ସେଇ ପରିବାର ହେଉଛନ୍ତି ସେ ଠାକୁରଙ୍କ ପରିବାର। କିନ୍ତୁ ଇଏ ହେଉଛି ଏ ଯେଉଁ କଥା ଆମେ ଆଲୋଚନା କରିବା, ଇଏ ହେଉଛି ତାଙ୍କର ଠାକୁରଙ୍କର ମାମୁଁ ଘର କଥା। ଶ୍ରୀକୃଷ୍ଣ ଯେମିତି ମାମୁଁ ଘରେ ବଢ଼ିଥିଲେ, ଠାକୁରଙ୍କର ସେଇ ଅବସ୍ଥା, ସେଇ ପରିବେଶରେ, ସେଇ ପରିବାରରେ ରାମେନ୍ଦ୍ର ନାରାୟଣ ଚୌଧୁରୀଙ୍କର ଚତୁର୍ଥ କନ୍ୟା ମନମୋହିନୀ। ରାମେନ୍ଦ୍ର ନାରାୟଣ ଚୌଧୁରୀଙ୍କର ଚତୁର୍ଥ କନ୍ୟା ମନମୋହିନୀ ଅତ୍ୟନ୍ତ ସରଳା, ବୁଦ୍ଧିବତୀ ଓ ଧର୍ମପ୍ରାଣା। ଘରର କୁଳଦେବତା ରାଧା ମଦନମୋହନ। ଶୈଶବରୁ ସେ ଆଉ ଆଈମାଙ୍କ ସହ ଲାଗିଥାନ୍ତି କୁଳଦେବତାଙ୍କ ସେବା ପୂଜାରେ। ଦିନେ ସ୍ୱପ୍ନ ଯୋଗେ ସଦ୍ଗୁରୁ ଓ ସନ୍ମନ୍ତ୍ର ଲାଭ କଲେ। ସତନାମ ଭାସି ଆସିଲା ତାଙ୍କ ଆଖି ଆଗରେ। ସତନାମ ଚାରିଟା ଆଖିରେ ଭାସି ଆସିଲା। ସେଇ ଦିନଠାରୁ ଶିଶୁ ସୁଲଭ ମନରେ ସେ କରିଚାଲିଥାନ୍ତି ନାମ ଧ୍ୟାନ। ବୟସ ହେଲା, ପିତା କନ୍ୟା ପାଇଁ ଯୋଗ୍ୟବର ମନୋନୀତ କଲେ। ନିକଟରେ ଗୁଆଖଡ଼ା ବୋଲି ଛୋଟ ଗାଁ ଖଣ୍ଡେ। ସେଇ ଗ୍ରାମର ସାଣ୍ଡିଲ୍ୟ କୁଷ୍ଟିପୁତ ବୀରେନ୍ଦ୍ର କୁଳଶୀଳ ବାରେନ୍ଦ୍ର କୁଳଶୀଳ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାର। ସେଇ ପରିବାରରେ ଈଶ୍ୱରଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ପୁତ୍ର ଶିବଚନ୍ଦ୍ର ଚକ୍ରବର୍ତ୍ତୀ ନବଯୁବକ, ସୁପୁରୁଷ, ସୌମ୍ୟ ଦର୍ଶନ, ନିଷ୍ଠାବାନ, ପରୋପକାରୀ, ବୁଦ୍ଧିମାନ ଓ ସୁରୁଚି ସମ୍ପନ୍ନ। ତାଙ୍କ ସହିତ 9 ବର୍ଷ ବୟସର ମନମୋହିନୀଙ୍କର ବିବାହ ସୁସମ୍ପନ୍ନ ହେଲା। ସ୍ୱାମୀ ଗୃହରେ ମନମୋହିନୀଙ୍କର 3 ବର୍ଷ, 3-4 ବର୍ଷ ବିତିଲା। ଚକ୍ରବର୍ତ୍ତୀ ପରିବାରରେ ସମସ୍ତେ ତୃପ୍ତ ଆଉ ଆନନ୍ଦିତ। ଏହି କୁଳବଧୂର ସେବା ଶୁଶ୍ରୂଷା ଓ ଆଦର ଆପ୍ୟାୟନରେ ସମସ୍ତେ ତୃପ୍ତ। ହଠାତ୍ ରାମେନ୍ଦ୍ରନାରାୟଣଙ୍କ ପିତା ଦେହତ୍ୟାଗ କଲେ। ଶ୍ରୀକୃଷ୍ଣ ସୁନ୍ଦରୀ ଅସହାୟ ହୋଇ ପଡ଼ିଲେ। ଜ୍ଞାତି କୁଟୁମ୍ବଙ୍କର ଅନ୍ୟାୟ ଆଚରଣ ଯୋଗୁଁ ବିପଦାପନ୍ନ ହେଲେ। ଜାମାତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବା ଠାକୁରଙ୍କର ବାପା ଜାମାତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଆସି ଶ୍ୱଶୁରଙ୍କ ପରିବାରରେ ତତ୍ତ୍ୱାବଧାନ ଓ ସାହାଯ୍ୟ କରିବାକୁ ଲାଗିଲେ। ଶେଷରେ ଶାଶୁଙ୍କ ଇଚ୍ଛା ଅନୁସାରେ ସେ ସସ୍ତ୍ରୀକ ଆସି ସ୍ଥାୟୀ ଭାବରେ ବସବାସ କଲେ ଶ୍ୱଶୁର ଘରେ। ଦିନେ ବଧୂ ମନମୋହିନୀ ଜଣେ ଆତ୍ମୀୟଠାରୁ ନିଜର ସ୍ୱପ୍ନଦୃଷ୍ଟ ଗୁରୁଙ୍କ ବିଷୟରେ ସମସ୍ତ କଥା ଶୁଣିବାକୁ ପାଇଲେ। ଯାହାଙ୍କୁ ସେ ସ୍ୱପ୍ନରେ ଦେଖିଥିଲେ, ତାଙ୍କର କଥା ସବୁ କଥା ଶୁଣିବାକୁ, ସେ ଯିଏ ଦେଖିକିରି ଆସିଛନ୍ତି ତାଙ୍କର ଗୋଟେ ସାଙ୍ଗ, ସେଇ କଥା ଆଲୋଚନା କଲେ। ଗୁରୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଉଠିଲେ। ସ୍ୱାମୀଙ୍କ ଅନୁମତି ନେଇ ପରିଜନ ସହ ଯାତ୍ରା କଲେ ଆଗ୍ରା। ସେଠାରେ ସ୍ୱପ୍ନଦୃଷ୍ଟ ଗୁରୁ ହଜୁର ମହାରାଜାଙ୍କ ଦର୍ଶନ କରି ପରମ ଆନନ୍ଦରେ ଲୋଟି ପଡ଼ିଲେ ତାଙ୍କ ଚରଣରେ। ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହିତ ଗୁରୁଙ୍କର ସେବା କରିବାକୁ ଲାଗିଲେ। ଗୁରୁ ତୃପ୍ତ ହୋଇ ସାଧନ ଭଜନ ଶିଖେଇ ଦେଲେ। ମନମୋହିନୀ ଗୁରୁଙ୍କ ଶ୍ରୀପାଦରେ ଏକ ପୁତ୍ର ସନ୍ତାନ ପାଇଁ ପ୍ରାର୍ଥନା କଲେ। ଗୁରୁ ଆଶୀର୍ବାଦ ଦେଇ କହିଲେ, ତୁ ହିଁ ପୃଥିବୀରେ ଏକମାତ୍ର ଭାଗ୍ୟବତୀ, କାରଣ ତୁମର ଗର୍ଭରେ ସ୍ୱୟଂ କୂଳ ମାଲିକ ଆସୁଛନ୍ତି। ଏଥିରେ ମା ଅତ୍ୟନ୍ତ ତୃପ୍ତ ଓ ଧନ୍ୟା ହେଲେ। ଅନ୍ତରର ଭକ୍ତି ଅର୍ଘ୍ୟ ନିବେଦନ କରି ଫେରି ଆସିଲେ ଘରକୁ। ଇଏ ହେଉଛି ଠାକୁରଙ୍କର ଯେଉଁ ମାମୁଁ ଘର, ତାଙ୍କର କଥା, ଯେଉଁଠି ଠାକୁର ରହିଥିଲେ। ଅନ୍ୟ ଅଧ୍ୟାୟରେ ଆଗକୁ ଆଲୋଚନା କରିବା। ଜୟଗୁରୁ। ଆଉ ଭିଡ଼ିଓରେ ଯେଉଁ ଆମ ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ ଅଛି, ଟିକେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବେ। କାରଣ ଆମର ଆଗକୁ ଠାକୁରଙ୍କର ବହୁତ ଦୀର୍ଘ ଜୀବନର ଆଲୋଚନା ଅଛି। ଯାହା ଯାହା ଆଲୋଚନା ହେବ, ଆପଣମାନେ ଶୁଣିପାରିବେ। ଆଉ ଯଦି ଅଧ୍ୟାୟ ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗ ସାଥୀ, ନିଜର ବନ୍ଧୁ ପରିଜନମାନଙ୍କୁ ସେୟାର କରିବେ। ଜୟ ଗୁରୁ। ରହୁଛି।